ତ ସାଙ୍ଗମାନେ, ଆପଣ ଜୀବନରେ ବହୁତ କିଛି ଲୋକଙ୍କୁ କିମ୍ବା ବହୁତ କିଛି ଜିନିଷକୁ ଭୟ କରନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଭଳି ଗୋଟିଏ ସାପ ଆଣିଛି, ଯାହାକି ଆପଣ ଦେଖିଲେ ମଧ୍ୟ ଭୟ କରିବେ। ତ ସାଙ୍ଗମାନେ, ଆପଣ ଦୁନିଆରେ ବହୁତ କିଛି ସାପ ମଧ୍ୟ ଦେଖିଛନ୍ତି। ତ ଯେଉଁ ସାପ ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯାହାକି ଯେକୌଣସି ମଣିଷକୁ କିମ୍ବା ଯେକୌଣସି ପଶୁପକ୍ଷୀ ଚାବିଲା, ସେ 20 ମିନିଟ୍ ଭିତରେ ମରିଯାଏ। ତ ଆସନ୍ତୁ ଜାଣିବା ସେ ସାପ ବିଷୟରେ। ହାଏ ଫ୍ରେଣ୍ଡସ୍, ମୁଁ ବାପୁନି, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନଲେଜ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେଉଁ ସାପ କି ଆପଣଙ୍କୁ ଦେଖିଲେ ବହୁତ କିଛି ଭୟ ଲାଗିବ, ତ ଯାହା ନାଁ ହେଉଛି ମାମ୍ବା। ତ ଏହି ସାପଟି ଆଫ୍ରିକା ଦେଶରେ ଦେଖାଯାଇଥାଏ। ତ ଆପଣମାନଙ୍କ ଭାଗ୍ୟ ଯେ ଆମ ଇଣ୍ଡିଆରେ ଏଇ ସାପଟି ଦେଖାଯାଏ ନାହିଁ। ତ ଏହି ସାପ ଯେକୌଣସି ବ୍ୟକ୍ତିକୁ କାମୁଡ଼େ, ତ ସେ 20 ମିନିଟ୍ ଭିତରେ ମରିଯାଇଥାଏ। ତ ଏହି ସାପଟି ଯଦି ବି କାମୁଡ଼ିଲା ଯାହାକୁ, ସେ ବହୁତ କଷ୍ଟ ଭୋଗିଥାଏ। ଯଦି ଏହି ସାପର 20 ମିନିଟ୍ ଭିତରେ ଯଦି ଯେକୌଣସି ବ୍ୟକ୍ତିକୁ ଚିକିତ୍ସା ନ କରାଯାଏ, ତ ସେ ବଞ୍ଚିବା ଅସମ୍ଭବ ହୋଇଯାଏ। ତ ଏହି ସାପଟି ଗୋଟିଏ ଘଣ୍ଟା ଭିତରେ 20 କିଲୋମିଟର ଯିବାର ଶକ୍ତି ଅଛି। ତ ଏହି ସାପଟି ଯେକୌଣସି ଜୀବକୁ ମାରିଥାଏ, ତ ତା'ର ଖାଦ୍ୟ ହଉ, ସେ ତାଙ୍କୁ ନ ମାରିଲା ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରେ ନାହିଁ। ତ ତାଙ୍କୁ ହିଁ ଇଏ ମାରିବା ପାଇଁ ଚେଷ୍ଟା କରିଥାଏ। ତ ଯେକୌଣସି ଜୀବଜନ୍ତୁ ୟା ଉପରେ ଆଟାକ୍ କରେ, ତ ସେ ତାଙ୍କୁ କାମୁଡ଼ିଥାଏ। ଏହି ସାପର ତିନିଗୁଣା ପର୍ଯ୍ୟନ୍ତ ବଡ଼ ଜୀବକୁ ସେ ସହଜରେ ମାରିପାରିଥାଏ ଓ ଖାଇପାରିଥାଏ। ତ ଏହି ସାପ ମଧ୍ୟ ଖାଦ୍ୟ ପାଇଁ ସହରାଞ୍ଚଳକୁ ପଳାଇ ଆସିଥାଏ। ତ ଏହି ସାପ ପ୍ରତି ଆମେ ସତର୍କତା ରହିବା। ତ ଏତିକି ଜିନିଷ। ତ ଏହି ସାପ ଆମ ଇଣ୍ଡିଆରେ ଦେଖାଯାଏ ନାହିଁ। ତ ଆମର ଭାଗ୍ୟ, ଏହି ସାପ ଆଫ୍ରିକା ଦେଶରେ ଦେଖାଯାଏ। ତ ଏହି ସାପ ଦେହରେ ବହୁତ ଟକ୍ସିନ୍ ଥାଏ। ତ ଏହି ସାପଟି ଯେତେବେଳେ ଯେକୌଣସି ଶିକାରୀକୁ କାମୁଡ଼ିଥାଏ, ତ ଶିକାର କରିବାର ଯଦି ସେ ସାପ, ତ ତା'ର ଯେଉଁ ବିଷରୁ 1 ଏମ୍ଏଲ୍ରୁ 10 ଏମ୍ଏଲ୍ ପର୍ଯ୍ୟନ୍ତ ସେ ଶରୀର ଭିତରେ ବିଷ ଛାଡ଼ି ଦେଇଥାଏ। ତ ଏଇ 10 ଏମ୍ଏଲ୍ ତ କାଫି ନାହିଁ। ତ 1 ଏମ୍ଏଲ୍ ସେ ଯେଉଁ ଶିକାରୀ ପାଇଁ, ଯିଏ ମାରିଯାଇଥାଏ କିମ୍ବା ଯାହା ସାପ ଯାହାକୁ କାମୁଡ଼ିଥାଏ, ତ 1 ଏମ୍ଏଲ୍ରେ ସେ ମୃତ୍ୟୁବରଣ କରିଥାଏ। ତ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ଭଳି ଓଡ଼ିଶା ନଲେଜ ଭିଡ଼ିଓରେ କିଛି ନୂଆ ଜିନିଷ, ନଲେଜ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରନ୍ତୁ। ନମସ୍କାର ଫ୍ରେଣ୍ଡ।